ପଣା ଏବଂ କ୍ଷୀରି ବାଣ୍ଟି ହୋଲି ସେଲିବ୍ରେସନ୍ କଲେ ନୂଆସାହି ବାସିନ୍ଦା। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକରେ ହୋଲି ପାଇଁ ଏବେ ଉତ୍ସବ ମୁଖର ହୋଇ ଉଠିଛି। ଆଜି ନୂଆସାହି ଛକ ନିକଟରେ ଏଠାରେ ପଣା ଏବଂ କ୍ଷୀରି ବାଣ୍ଟି ଲୋକଙ୍କୁ ଉତ୍ସାହିତ କରି ହୋଲି ଖେଳିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ନୂଆସାହି, ମାର୍କମା ସାହି, ବଡ଼ ସାହି ଏବଂ ଇନ୍ଦିରାନଗରର ସମସ୍ତ ଯୁବବର୍ଗମାନେ ଏକାଠି ହୋଇ ଏଠାରେ କ୍ଷୀରି ଏବଂ ପଣା ବାଣ୍ଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ପଥଚାରୀମାନେ ଏହି ପଣା ପିଇଥିଲେ ଏବଂ କ୍ଷୀରି ଖାଇ ଏଠାରେ ହୋଲି ସେଲିବ୍ରେସନ୍ ମଧ୍ୟ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଅନେକ ଲୋକମାନେ ମଧ୍ୟ ଏଠାକୁ ପହଞ୍ଚିଥିଲେ ଏବଂ ହୋଲି ମଧ୍ୟ ଖେଳିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।